ସରକାରଙ୍କ ବସୁଧା ଯୋଜନା ସତେ ଯେମିତି ସାତ ସପନ ପାଲଟିଛି ମାଲକାନଗିରି ଜିଲ୍ଲା ତଣ୍ଟି ପଞ୍ଚାୟତର ବାଲଗୁଡ଼ା ଗ୍ରାମରେ, ଯେଉଁଠାରେ ଆଜି ବି ଲୋକ ଚୁଆ ପାଣି ଉପରେ ନିର୍ଭର କରୁଥିବା ବେଳେ ଗ୍ରାମରେ ଅଛି ମାତ୍ର ଦୁଇଟି ନଳକୂପ। ସେ ଗୋଟେ ନଳକୂପ ଖରାପ ଥିବାବେଳେ ଅନ୍ୟ ନଳକୂପରୁ ବାହାରୁଛି ଲୁହାଯୁକ୍ତ ପାଣି। ବସୁଧା ଯୋଜନା ବନାମ ଚୁଆ ପାଣି, ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି କାମ ଯୋଗୁଁ ଆସୁନି ସୁଧାର। ମାଲକାନଗିରି ଛତିଶଗଡ଼ ସୀମାନ୍ତ ତାଣ୍ଡକି ପଞ୍ଚାୟତ, ଯେଉଁଠି ନିଜର କ୍ଷୁଧା ମେଣ୍ଟାଇବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଚୁଆ ଓ ଝରଣା ଉପରେ ନିର୍ଭର କରିଥାନ୍ତି। ବାହାଲଗୁଡ଼ା ଗାଁରେ ବସବାସ କରନ୍ତି 75ଟି ପରିବାର। ଗାଁରେ ଥିବା ଗୋଟିଏ ମାତ୍ର ଚୁଆରୁ ପାଣି ସଂଗ୍ରହ କରି ସେହି ପାଣିକୁ ପିଇବା ପାଇଁ ବ୍ୟବହାର କରନ୍ତି। ଖରାଦିନ ଆସିଲେ ଗୋଟିଏ ହାଣ୍ଡି ପାଣି ପାଇଁ ପାଖାପାଖି 30 ମିନିଟ୍ ଅପେକ୍ଷା କରିବାକୁ ପଡ଼େ। ଖରା ଟାଇମ୍ରେ ଗଧେଇବା ପାଇଁ ପାଣି ବେଶୀ କଷ୍ଟ, ପିଇବା ପାଇଁ ପାଣି କଷ୍ଟ। କେତେଥର ଏମ୍ଏଲ୍କୁ ମିଶା କୁହାଯାଇଛି ଆମକୁ ସୋଲାର୍ ସିଷ୍ଟମ୍ ପାଣି ଦିଅ ବୋଲି, ତାଙ୍କୁ ବର୍ଷଟି ହେଲା ତାଙ୍କେ ପାଣି କିଛି ଇଏ ନେଲେ ନାହିଁ। ସରପଞ୍ଚକୁ କୁହାଯାଇଛି, ସରପଞ୍ଚକୁ କୁହାଯାଇଛି, ତାପରେ ଇଏ ଆମର BLW ମିଛା କୁହାଯାଇଛି। BLW କହିଲା ପାଇଁ କହିଲେ ନାଇଁ, ଆଇଲେ ଆମେ ଦେବୁ, ଆଇଲେ ଦେବୁ ବୋଲି କହୁଛନ୍ତି ସିନା, ତାଙ୍କେ ଦେଲେ ନାହିଁ, ଗୋଟେ ବର୍ଷ ହେଇଯାଉଛି। ଗାଁକୁ କେବଳ 2ଟି ଚୁଆ ରହିଛି, ସେ ଚୁଆରୁ ପାଣି ହିଁ ସେମାନେ ପିଇଥାନ୍ତି ଏବଂ ଖରାଦିନେ ସେ ଚୁଆ ପାଣି ମଧ୍ୟ ସେମାନଙ୍କୁ ସଠିକ୍ ଭାବେ ମିଳିପାରିନଥାଏ। ଏବଂ ଯେତେବେଳେ ସରକାରଙ୍କ ବସୁଧା ଯୋଜନା କଥା ଆସୁଛି, ସେହି ସମୟରେ ସେ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଲେଖି ଜଣାଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଗାଁରେ ନା ପହଞ୍ଚି ପାରିଛି ବସୁଧା ଯୋଜନା, ନା ପହଞ୍ଚି ପାରିଛି ସଠିକ୍ ପାନୀୟ ଜଳର ବ୍ୟବସ୍ଥା। ସରକାରୀ ଅଧିକାରୀଙ୍କ ପାଖକୁ ବାରମ୍ବାର ଯିବା ପରେ ମଧ୍ୟ ଆଜି ଯାଏ ଏହାର ସମାଧାନ ହୋଇପାରିଲା ନାହିଁ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଦୀର୍ଘ ଦିନ ଧରି ଏହି ଅସୁବିଧାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଗାଁକୁ ନିର୍ବାଚନ ସମୟରେ ଅନେକ ନେତା ମନ୍ତ୍ରୀ ଯାଉଛନ୍ତି, କିନ୍ତୁ ଏଥିନେଇ କୌଣସି ବି ପଦକ୍ଷେପ ନିଆଯାଉନାହିଁ। ପିଇବା ପାଣି ସେ ଟ୍ୟୁବୱେଲ୍ରେ ନ ବାହାରିଲେ ଆମେ ଶୁଆରେ ଆସୁଛୁ, ହେଲେ ସେ ଶୁଆରେ ବି ପାଣି ଭଲ ସେଥିବ ନାହିଁ, ମାନେ ଏମିତି ବେଶୀ ଗାତ କଲେ ଆକା ପାଣି ବାହାରୁଛି, ଖରାଦିନ ବି ଭଲସେ ରହିବ ନାହିଁ, ହେଲେ କେତେ କଷ୍ଟ କରିକିନା ଆକା ପାଣି ନେଉଛୁ। ଗାଁବାଲାମାନଙ୍କ ପାଖରେ ଚୁଆ ପାଣି ପିଇ ବଞ୍ଚି ରହୁଛନ୍ତି, ଯେଉଁଠି ଗାଁବାଲା ଖରାଦିନେ ବିଭିନ୍ନ ପାନୀୟ ଜଳ ସମସ୍ୟାକୁ ନେଇକି ବିଭିନ୍ନ ଗାଁରେ ଅସୁବିଧା ଦେଖାଦେଉଛି। କାହିଁକି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଯିଏ ବିଭାଗୀୟ ଅଧିକାରୀ ହୁଅନ୍ତୁ, ସେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ରହୁଛନ୍ତି ଏବଂ ମିଛ ପ୍ରତିଶ୍ରୁତି ଦେଇ ଆସୁଛନ୍ତି ସାଧାରଣ ଜନତାକୁ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ସ୍ମୃତିରଞ୍ଜନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।